ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା ୱିଦାଉଟ୍ ଏନି ପାର୍ଟି ବ୍ୟାନର୍, କଂଗ୍ରେସ ବ୍ୟାନର୍ରେ ବି ନୁହଁ। ହେଲା ତିନି ଚାରି ଦିନ ହେଲା ସମସ୍ତେ ଦେଖିଥିବେ, କଂଗ୍ରେସର ଅଣ୍ଟା ଭାଙ୍ଗିଗଲା, ଆଉ ସିଏ ବି ଆମକୁ କଂଗ୍ରେସ ଯେତିକି ଦେଇଛି ତାଙ୍କ ଲାଇଫ୍ରେ, ଆଉ ଆମେ ସେଟାକୁ ରଖିପାରିଲୁନି ସେଇ ଇଜ୍ଜତଟାକୁ। ଭାରି ଦୁଃଖିତ, ସରି ଫର୍ କଂଗ୍ରେସ। କିନ୍ତୁ ତାଠୁ ବଡ଼ ଲସ୍ ଯେଉଁ ଲୋକମାନଙ୍କୁ ଆମେ ହରେଇଥିଲୁ ଆରଥରକ, କି ଜଟଣୀରେ ପଶିପାରିବେନି ସେ ମାଫିଆ, ସେ ଶହ ଶହ ଏକର ସବୁ ରଖିଛନ୍ତି ବାହାରୁ ଆସିକି ଲୋକ, ସେଇ ମାଫିଆ। ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଲା, ବିଜେପି ବିଜେଡ଼ି ମିଶିକି ଯେଉଁ ମ୍ୟାଚ୍ ଫିକ୍ସିଂ କରୁଛନ୍ତି, ସେଇ ମାଫିଆଙ୍କ ହାତକୁ ଯେମିତି ସେଠି ଆଉ କଂଗ୍ରେସ ନାହିଁ ଭଳିଆ ପଳେଇଲା। ଯିଏ ଆମଠୁ ହାରିଥିଲା ଯେମିତି ୱାକଓଭର ମିଳିଲା ଭଳିଆ, ମାଫିଆଙ୍କୁ ୱାକଓଭର ମିଳିଲା ଜଟଣଟା, ମାନେ ଆଉ ଯୁଦ୍ଧ ବି କରିବାକୁ ପଡ଼ିବନି, କାହିଁକି ତାଙ୍କ ମେନ୍ ଅପୋନେଣ୍ଟକୁ ସୁହାଇ ଦିଆଗଲା। ଇ କ'ଣ ଇ କି ମ୍ୟାଚ୍ ଫିକ୍ସିଂ, ଇ କ'ଣ ନିଆଁ ଲଗେଇଲ ଜଟଣୀରେ, ଏଇଟା ଅନ୍ୟାୟ ଏଗୁଡ଼ାକ। ଆମେ ଆମର ଯୁଦ୍ଧ କରୁଥିଲୁ ଜଟଣୀରେ, କଷ୍ଟ ବି କରୁଥିଲୁ, କିନ୍ତୁ ଆଉ ଏଇ ଗେମ୍ କରିକି ତୁମେ, ଆମେ ଯେଉଁ ଜିନିଷଟା ଛାଡ଼ିକିରି ଗଲୁ ସେପଟକୁ, ତୁମେ ଗେମ୍ କରିକି ସେଇଟାରେ ନିଆଁ ଲଗେଇଦେବ, ଆମେ ଫେର ଆସିବୁ ନା ନିଆଁ ବୁଝେଇବାକୁ। ସେଥିପାଇଁ ଡିସିସନ୍ ହେଲା ଯେ ନାଇଁ, ଜଟଣୀ ଯାହା ହେଉଛି ନା ହଉ, ଏଇଟା ନ୍ୟାୟ ପାଇଁ, ଅଧର୍ମ ପାଇଁ, ଧର୍ମର ଯୁଦ୍ଧ ପାଇଁ ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା ୱିଦାଉଟ୍ ଏନି ପାର୍ଟି ବ୍ୟାନର୍, କଂଗ୍ରେସ ବ୍ୟାନର୍ରେ ବି ନୁହଁ। ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ ଏଇଟା ଜଟଣୀର ଯୁଦ୍ଧ, ଆଉ ଏଇଠୁ ଆରମ୍ଭ ହେଲା ଅଧର୍ମ ଏଗେନଷ୍ଟରେ ଯୁଦ୍ଧ, ଏଇଠୁ ଆରମ୍ଭ ହେଲା ଏଇ ମ୍ୟାଚ୍ ଫିକ୍ସିଂର ଯୁଦ୍ଧ, ଏଇଠୁ ଆରମ୍ଭ ହେଲା ଏଇ ଯେଉଁ 300 ବର୍ଷର ଖଣି 30 ବର୍ଷରେ ଲୁଣ୍ଠନ କରିବା ଯୁଦ୍ଧ।